ଏଠି ଏବେ ଚିନୁ ମ୍ୟାଡ଼ାମ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରୁଛନ୍ତି ଦେଖନ୍ତୁ, ସକାଳୁ ସକାଳୁ ଝାଡ଼ୁ ମାରୁଛନ୍ତି। ସକାଳୁ ସକାଳୁ ଝାଡ଼ୁ ମାରନ୍ତିନି ଆଉ କ'ଣ କରନ୍ତି ନା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚିନୁ ମ୍ୟାଡ଼ାମ ଏଠି ଝାଡ଼ୁ ମାରୁଛନ୍ତି। କ'ଣ ହଁ ସେ ଡାକିବ ଆଉ କ'ଣ କରିବା ଏବେ, କି କରିବା? ଆଜି ବହୁତ ଅପରିଷ୍କାର ହେଇଥିଲା ନା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି କ'ଣ କ'ଣ ହେଉଛି। ଏଠି ଆମର ବସିଛି ଭାତ, ଆଉ ଆଜି ତ ସୋମବାର, ଆଜି ଟିକେ ସାଧା ସାଧା ହବ ଆଉ। ହଁ କଢ଼ା କଢ଼ା କ'ଣ ହେଲା? ଏ ଭାଇ କିଏ ହେଲା? ଶାଗ ହବ ଆଜି, ଓନ୍ଲି ଶାଗ। ଆଉ ଶାଗ ଆଉ କି ହବ? ପଖାଳ। ଶାଗ ସେ ତୁ କ'ଣ କରୁଛ ଏଠି? କି କରୁଛ? କଢ଼େଇ କଢ଼େଇ ସଫା। ରୋଷେଇ ହେଇଗଲାଣି? ଏଇଠି ପାଣିଟା ଆଉ ଏଇଠି ଯାଉନି ନା କି? ପାଣି ଏଇଠି ରହିଗଲା ଯେ, ଏତିକିଟା ପାଣି ରହିଗଲା। ବହୁତ ସ୍ଲୋ ଯାଉଛି ନା। ଏ ଚଣା ରହିଯାଇଛି କିଛି ଗଲା, ଚଣା ରହିଯାଇଛି। ଏଠି ଚାଲିଛି ପୁରା ଜୋରସୋର କଢ଼େଇ ସଫା। ଏ ଭାଇ କିଏ ହେଇଥିଲା ରେ? କ'ଣ ଫିନିଶ ହେଇଗଲା। ମକା ଛଡ଼ା ଚାଲିଛି? ଏଇଟା ଗୋଟେ ମକା ଛଡ଼ା ନାହିଁ, ମକା ଇଏ କ'ଣ ଖାଇ ଦେଉଛ ତମେ? ଇଏ କ'ଣ ତମେ ଖାଇବ ବୋଲି ବସିଛ ନା କ'ଣ? ମୋତେ ବି ଟିକେ ଦିଅ। ଦେଖ ଫଙ୍କା ହେଇଗଲା, ଫଙ୍କା ହେଇଗଲା। ଆଉ ଅଛି ମିଠା ଅଛି ମକା, ସୁଇଟ୍ କର୍ନ। ସୁଇଟ୍ କର୍ନଟା ଟିକେ ଗରମ ପାଣି ବତରେଇବା। କେଉଁଟା? ଏଇଟା ଆଉ ବତରାଉନି, ସିଝିଛି ଏତେ। ଭିଡ଼ିଓଟା ବନ୍ଦ କର, କେତେ କରିବୁ? ଦେଖ କ'ଣ ହେଉଛି? ଛତୁ। କି ଛତୁ ଏଇଟା? ବଟମ ନା ବଟନ? ବଟମ ବଟମ ନା ବଟନ? ବଟନ ଛତୁ, ବଟନ। ଏଇଟା କ'ଣ ପାଣି? ଓକେ, ଚାଲୁ ଆଉ। ଏଠି କ'ଣ ହେଉଛି? ଏଟା ଆଜି ପାଣି ପଶିନି, ପାଣି ପୁରା ହେଇନି ତ। ଏବେ କାଟା ହେଉଛି ପିଆଜ, ପିଆଜ କାଟା ହେଉଛି ନା। କ'ଣ କହୁଛ? ଭଲ ପିଆଜ କାଟୁଛ ଆଉ। ହଉ, ସଂସ୍ଥା ଚାଲୁ ଆଉ। କ'ଣ କରୁଛ? ଛତୁ ଛତୁ ଭାଜିବା। ହଉ, ଭୋକ ଲାଗିଲା, ଖାଇବାରେ କ'ଣ ଭୋକ ଲାଗୁଛି?